ମୁଁ ତ କହିବି ଯେ ଓଡ଼ିଶାରେ ସମସ୍ତେ ଏକାଠି ରହିବା ଦରକାର। ଓଡ଼ିଶା ଗୋଟିଏ ପ୍ରଦେଶ ଏବଂ ସମସ୍ତଙ୍କର ଏକାଠି ରହିବାର ଅଧିକାର ମଧ୍ୟ ରହିଛି। ସମସ୍ତଙ୍କର ସମସ୍ତଙ୍କ ପ୍ରତି ସମ୍ମାନ ଦେଖାଇବାର ଦାୟିତ୍ୱ ରହିଛି। ଏସବୁ କରିବା ଉଚିତ। ଲୋକଙ୍କ ମନରେ କିଛି ନା କିଛି ହୁଏତ ଭାବନା କେତେବେଳେ ଜାଗ୍ରତ ହୋଇଯାଇପାରେ, କିନ୍ତୁ ତାକୁ ସମାଧାନ ନିଶ୍ଚିତ ଭାବରେ କରାଯାଇପାରିବ ଆପୋଷ ଭାବରେ। ମୁଁ ତ କହିବି ଯେ ଓଡ଼ିଶାରେ ସମସ୍ତେ ଏକାଠି ରହିବା ଦରକାର। ଓଡ଼ିଶା ଗୋଟିଏ ପ୍ରଦେଶ ଏବଂ ସମସ୍ତଙ୍କର ଏକାଠି ରହିବାର ଅଧିକାର ମଧ୍ୟ ରହିଛି। ସମସ୍ତଙ୍କର ସମସ୍ତଙ୍କ ପ୍ରତି ସମ୍ମାନ ଦେଖାଇବାର ଦାୟିତ୍ୱ ରହିଛି। ଏସବୁ କରିବା ଉଚିତ। ଲୋକଙ୍କ ମନରେ କିଛି ନା କିଛି ହୁଏତ ଭାବନା କେତେବେଳେ ଜାଗ୍ରତ ହୋଇଯାଇପାରେ, କିନ୍ତୁ ତାକୁ ସମାଧାନ ନିଶ୍ଚିତ ଭାବରେ କରାଯାଇପାରିବ ଆପୋଷ ଭାବରେ। Thank you.